ଦେଖନ୍ତୁ ଆଜ୍ଞା, ସମାଧାନ ସରକାର ହିଁ କରିପାରିବେ, ଯେହେତୁ ଜନପ୍ରତିନିଧି ଜନ ଏଠି ଜନସାଧାରଣ ବାରମ୍ବାର ଗୋଟେ ସରକାରକୁ ନିର୍ବାଚିତ କଲା ପରେ ବି ସମାଧାନ ହେଇପାରୁନି, ଏ ଦୁଃଖର କଥା। ଆଜି ଜନସାଧାରଣ ଯଦି ଗୋଳିଆ ପାଣି ପିଇବେ, ଆଜି ପାଣି ପାଇଁ ରାସ୍ତା ରୋକ କରିବେ, ଆଜି ପାଣି ପାଇଁ ଯଦି ମାଆ ମାନେ ଭଉଣୀ ମାନେ ଏଠି ବସିବେ, ଏ ଦୁଃଖର କଥା। ଏଠିକାର ଜନପ୍ରତିନିଧି, ଏଠିକାର ବାଚସ୍ପତି ମହୋଦୟ, ଏଠି ଗଞ୍ଜାମ ଜିଲ୍ଲାର ନିଜେ ମୁଖ୍ୟମନ୍ତ୍ରୀ, ଯଦି ଏଠି ଗଞ୍ଜାମ ଜିଲ୍ଲାକୁ ପାଣି ସୁବିଧା ଦେଇପାରିବେନି। ଆପଣ ଦେଖୁଥିବେ ଏଠି 480 କୋଟି ଟଙ୍କାର ପ୍ରୋଜେକ୍ଟ ଆଜ୍ଞା, 20 ଭରଣ ଏଇଠି 4 ଏକର ଜମି ନେଇଛନ୍ତି ଜଗଦାଳପୁର। ଯଦି ଏଠିକାର ଲୋକକୁ ପାଣି ମିଳୁନି ତ ଘୋର ଅନ୍ୟାୟ, ଆଉ ଦୁଃଖ ଲାଗୁଛି। ବାରମ୍ବାର ସରକାରଙ୍କୁ ବାରମ୍ବାର ନିର୍ବାଚିତ କଲା ପରେ ବି ଏଠି ପାଣି ସମସ୍ୟା ବିଫଳ, ଆଜି ଦୁଃଖର କଥା, ଲଜ୍ଜାର କଥା। ଏଠି ଯେଉଁଭଳି ଭାବେ ଏଇ ଯେଉଁ ପ୍ରକଳ୍ପ ଆଗରେ ଧାରଣା ଦେଲେ, ଇଏ ସରକାରଙ୍କୁ ଲଜ୍ଜାର କଥା। ଆମେ ଆଶା କରିବୁ ତୁରନ୍ତ ଜଗଦାଳପୁର ଗ୍ରାମବାସୀ, ତଳିଆ ସହର, ଏଇ ନିମଖଣ୍ଡି ଲୋଚାପଡ଼ି ଏରିଆକୁ ତୁରନ୍ତ ପାଣି ସମସ୍ୟା ସମାଧାନ କରିପାରିବେ। ସରକାର ଚାହିଁଲେ ହିଁ ପାଣି ସମସ୍ୟା ସମାଧାନ।